ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି ତଥା ମହାବୀର ଜୟନ୍ତୀ ଏଥିସହ ଓଡ଼ିଆ ନବବର୍ଷ ଏଥିପାଇଁ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି ସ୍ୱତନ୍ତ୍ର ନୀତିକାନ୍ତି। ଶ୍ରୀମନ୍ଦିରରେ ସକାଳ ଧୂପ ବଢ଼ିବା ପରେ ରତ୍ନ ସିଂହାସନରେ ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ପ୍ରାପ୍ତ ହୋଇ ଶ୍ରୀ ହନୁମାନ ଜଗନ୍ନାଥ ବଲ୍ଲଭ ମଠ ଓ ଦରିଆ ମହାବୀରଙ୍କ ନିକଟକୁ ବିଜେ କରିଥାନ୍ତି। ଏହି ଅବସରରେ ଶ୍ରୀକ୍ଷେତ୍ରର 50ରୁ ଉର୍ଦ୍ଧ୍ୱ ଜାଗା ଆଖଡ଼ାରେ ରହିଛି ନିଆରା ପରମ୍ପରା। ସେବାୟତ ଘରର ଭେଣ୍ଡିଆମାନେ ନୂଆ ଲୁଗା ପିନ୍ଧି ଆଜିଠାରୁ କୁସ୍ତି ଅଭ୍ୟାସ କରିଥାନ୍ତି। ସକାଳୁ ସକାଳୁ ଜାଗାରେ ପହଞ୍ଚି ମହାବୀରଙ୍କଠାରୁ ଆଶୀର୍ବାଦ ନେଇ କାଛିଆ ପିନ୍ଧି ବାଲିରେ କୁସ୍ତି ଆରମ୍ଭ କରିଦିଅନ୍ତି। ଏଭଳି ପରମ୍ପରା ବହୁ ପୁରାତନ କାଳରୁ ରହିଆସିଛି। ଶ୍ରୀମନ୍ଦିରକୁ ବିଦେଶୀ ଶତ୍ରୁ କବଳରୁ ରକ୍ଷା କରିବା ପାଇଁ ସେବାୟତ ଭେଣ୍ଡିଆମାନେ ଆଗକୁ ଆସିଥିଲେ, ଜାଗା ଆଖଡ଼ା କରି ସେଠାରେ ମଲ୍ଲଯୁଦ୍ଧ ଶିକ୍ଷା ଆରମ୍ଭ କରିଦେଇଥିଲେ। ମହାବୀର ଜୟନ୍ତୀରୁ ଆରମ୍ଭ ହେଉଥିଲା ସେମାନଙ୍କର କୁସ୍ତି ଅଭ୍ୟାସ। ଖାଲି ଭେଣ୍ଡିଆ ନୁହନ୍ତି, ଖଡ଼ିଛୁଆଁ ଭଳି ସେବାୟତଙ୍କ ଶିଶୁମାନେ ହନୁମାନ ଜୟନ୍ତୀରୁ କୁସ୍ତି ଶିକ୍ଷାର ଅୟମାରମ୍ଭ କରିଥାନ୍ତି। ହନୁମାନଙ୍କ ନିକଟରେ ନୂଆ କାଛିଆ ପୂଜା କରିବା ପରେ ସେହି କାଛିଆକୁ ପିନ୍ଧି ପ୍ରଭୁଙ୍କ ଆଶୀର୍ବାଦ ନେଇ କୁସ୍ତିରେ ଯୋଗ ଦିଅନ୍ତି। ଆଜି ହନୁମାନ ଜୟନ୍ତୀ ହୋଇଥିବାରୁ ପଞ୍ଚମୁଖୀ ଜାଗାରେ ବହୁ ମଲ୍ଲଯୋଦ୍ଧା ଓ ନୂଆ କରି ଯୋଗ ଦେଇଥିବା ଶିଶୁମାନେ ସାମିଲ ହୋଇଛନ୍ତି। ଆଉ ସେହି ଜାଗାରେ କୁସ୍ତି କରିବା ପରେ ଭାଙ୍ଗପଣାର ଆସର ଜମିଥାଏ। ସେପଟେ ପୁରୀ ଆସି ଏହି ପବିତ୍ର ଦିନରେ ନିଜାମ ବୁଲାଇଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ଜାଗା ଏଖାଡ଼ା ବୁଲିକି ତାଙ୍କର ସଂସ୍କୃତି, ତାଙ୍କର ପରମ୍ପରା, ଆଉ ପଣା ପଣା ସେବନ ମଧ୍ୟ କରୁଛୁ। ଆଉ ଏ ସଂସ୍କୃତି, ଏ ସଭ୍ୟତା ବହୁତ ବଡ଼ ଇତିହାସର, ଆକୁ ନମନ। ଏଇ ପଣା ସଂକ୍ରାନ୍ତି ହୁଏ, ପଣା ସଂକ୍ରାନ୍ତି ଦିନ ମହାବୀର ଜନ୍ମ ହୁଏ। ସକାଳ ଭୋରୁ ଉଠି ସେ ମହାବୀର ଜନ୍ମ ହୁଅନ୍ତି। ଜନ୍ମ ହେଲା ପରେ ଆମର ସାହିର ସମସ୍ତ ପିଲାଠୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଯାଇ କୁସ୍ତି ମିହନ୍ତ କରନ୍ତି। କୁସ୍ତି କରିସାରିଲା ପରେ ସମସ୍ତ ରାମରଜନ ହଗି ସମସ୍ତେ ସାହିର ମେଳ ଧରି ନିଜାମ ଆଉ ବାଡ଼ି ବୁଲେଇବା ଆଉ ସବୁ ପ୍ରକାର ପ୍ରଣାଳୀ ବନାଳୀ ସବୁ ବୁଲେଇ ସମସ୍ତେ ଖେଳ ପ୍ରଦର୍ଶନ କରି ସାହିରେ ପଟୁଆର ସହ ଆମେ ଭଗବତୀ କୋଟୁ ଯାଉ। ଭଗବତୀ କୋଟୁ ଯାଇ ଆମର ସେପଟେ ବାଦି ସାହି ଆମର ପାଣ ଜାଗା ଦେଇ ଆମର ସମସ୍ତ ସାହି ପରିକ୍ରମା କରିକି ଆମେ ଆମ ସାହିକି ଆମେ ଆସୁ। କର୍ଣ୍ଣାଟକ ସଂସ୍କୃତି ନେଇ ଏଠି ଆମର ମହାନ ମେଳା ବାହାରେ ଏ ଭଗବତୀ ଆଖଡ଼ାକୁ ଯିବ ଏବଂ ଜଗନ୍ନାଥ ସଂସ୍କୃତି ଏହି ବହୁ ଦିନ ପୁରାତନ ଜିନିଷ ହନୁମାନ ଜୟନ୍ତୀରେ ଏଠି ବହୁତ ପର୍ବ ହୁଏ ଏବଂ ଜଗନ୍ନାଥ ସଂସ୍କୃତି ସଙ୍ଗେ ଜଡ଼ିଥାଏ। ୟା ଭିତରେ ସମସ୍ତ ମେଳା ଯାଇ ଆମର ମାର୍କଣ୍ଡ ପରିକ୍ରମା କରି ଆମର ଏଠି ବିଧାନମାନ। ଆଜି ମହାବିଷୁବ ସଂକ୍ରାନ୍ତି ଆଉ ହନୁମାନ ଜୟନ୍ତୀ ଅବସରରେ ସଜ ଫୁଲରେ ସଜେଇ ହୋଇଛି ଶ୍ରୀମନ୍ଦିର। ଆଉ ଚାଲିଛି ମହାପ୍ରଭୁଙ୍କ ନିକଟରେ ସ୍ୱତନ୍ତ୍ର ନୀତିକାନ୍ତି। ସକାଳ ଧୂପ ପରେ ଦକ୍ଷିଣୀ ଘରୁ ଶ୍ରୀ ହନୁମାନ ମହାପ୍ରଭୁଙ୍କ ନିକଟରୁ ଆଜ୍ଞାମାଳ ପ୍ରାପ୍ତ ହେବା ପରେ ବିମାନରେ ଶ୍ରୀମନ୍ଦିରର ପୂର୍ବଦ୍ୱାରରେ ଥିବା ହନୁମାନଙ୍କ ନିକଟକୁ ନିଆଯାଇ ପୂଜାର୍ଚ୍ଚନା କରାଯାଇଛି। ତାପରେ ଜଗନ୍ନାଥ ବଲ୍ଲଭ ମଠ ଓ ଦରିଆ ମହାବୀରଙ୍କ ନିକଟକୁ ବିଜେ କରିଛନ୍ତି ହନୁମାନ। ସେପଟେ ଶ୍ରୀକ୍ଷେତ୍ରର ଜାଗା ଆଖଡ଼ାରେ ଚାଲିଛି ମହାବୀରଙ୍କ ପୂଜାର୍ଚ୍ଚନା ଆଉ ପଣା ଓ ଛତୁଆ ଭୋଗ। ପବିତ୍ର ମହାବିଷୁବ ସଂକ୍ରାନ୍ତି ଅବସରରେ ଚଳଚଞ୍ଚଳ ହୋଇଉଠିଛି ଶ୍ରୀକ୍ଷେତ୍ର। ସେପଟେ ଆଜିଠାରୁ ନୂତନ ପଞ୍ଜିକା ପ୍ରଚଳନ ଆରମ୍ଭ ହୋଇଥାଏ ବୋଲି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ମତ ଦେଇଛନ୍ତି। ଆଜିର ଏହି ପବିତ୍ର ଦିବସରେ ଉତ୍କଳୀୟ ସଂସ୍କୃତିର ନବବର୍ଷର ଅୟମାରମ୍ଭ ହୋଇଥାଏ। ଯେପରି ଇଂରେଜ ଖ୍ରୀଷ୍ଟାବ୍ଦରେ ଆମେ ଜାନୁଆରୀ ମାସକୁ ନବବର୍ଷ ବୋଲି ପାଳନ କରିଥାଉ କ୍ୟାଲେଣ୍ଡର ଦେଖିକିରି, ସେହିପରି ଆମର ଉତ୍କଳୀୟ ସଂସ୍କୃତିର ପାରମ୍ପରିକ ନବବର୍ଷ ହେଲା ମହାବିଷୁବ ସଂକ୍ରାନ୍ତି। ଯେଉଁ ମହାବିଷୁବ ସଂକ୍ରାନ୍ତିରେ ହିଁ ଉତ୍କଳରେ ଆମର ଉତ୍କଳର ନୂତନ ପଞ୍ଜିକାର ପ୍ରଚଳନ ହୋଇଥାଏ। ବସନ୍ତ ପଞ୍ଚମୀ ଦିନ ଯେଉଁ ପଞ୍ଜିକା ପୂଜା ହୋଇ ଲେଖନୀ ପୂଜା ହୋଇ ଲେଖା ଅୟମାରମ୍ଭ ହୋଇଥାଏ। ଦୋଳ ପୂର୍ଣ୍ଣିମା ଦିନ ଦୋଳାୟମ ଚ ଦୋଳ ଗୋବିନ୍ଦ, ଦୋଳ ଗୋବିନ୍ଦଙ୍କୁ ଉକ୍ତ ପାଞ୍ଜି ସମର୍ପଣ କରାଯାଇଥାଏ। ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତିରେ ଏହି ପାଞ୍ଜି ଅୟମାରମ୍ଭ ହୋଇଥାଏ। ଉତ୍କଳର ପୁର ପଲ୍ଲୀ ଜୀବନ ସମସ୍ତ ଜନସାଧାରଣଙ୍କର ଇଏ ହେଉଛି ଜୀବନ ଦର୍ପଣ ପଞ୍ଜିକା। ଓଡ଼ିଆ ନୂଆବର୍ଷ ସାଙ୍ଗକୁ ହନୁମାନ ଜୟନ୍ତୀ ଥିବାରୁ ଶ୍ରୀମନ୍ଦିରରେ ରହିଛି ଭକ୍ତଙ୍କର ନାହିଁ ନଥିବା ଭିଡ଼। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।